ବ୍ରେକ୍ପରି ସ୍ୱାଗତ। ପୁଣି ଧସିଲା ବୈତରଣୀ ଷାଠୀ ବାଙ୍କୁଡ଼ା ନଦୀବନ୍ଧ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓଳକ ପଞ୍ଚାୟତର ଷାଠୀ ବାଙ୍କୁଡ଼ା ଛନ୍ଦାକୁଳ ନିକଟରେ ବୈତରଣୀ ନଦୀବନ୍ଧର ପ୍ରାୟ 200 ଫୁଟ ଲମ୍ବର ମାଟି ଅତଡ଼ା ଧସି ପଡ଼ିଛି। ଏଥିସହ ପଥର ପ୍ୟାକିଂ ନଦୀ ଗର୍ଭକୁ ଧସି ଯାଇଛି। ବର୍ତ୍ତମାନ ଯେଉଁ ସ୍ଥାନରେ ନଦୀବନ୍ଧ ଧସିଛି, କିଛି ମାସ ପୂର୍ବରୁ ସେହି ସ୍ଥାନରେ ଯାଜପୁର ଜଳସେଚନ ବିଭାଗ ମରାମତି କରିବା ସହ ପୁଣି ପଥର ପ୍ୟାକିଂ କରିଥିଲେ। ହେଲେ ନିମ୍ନମାନର କାମ ହୋଇଥିବାରୁ ପୁଣି ନଦୀବନ୍ଧ ଧସିଥିବା ଅଭିଯୋଗ ହୋଇଛି। ଏଥିସହ ଗତ ବନ୍ୟାରେ ନଦୀବନ୍ଧ ସଂଲଗ୍ନ 20 ନମ୍ବର ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ସ୍ଥାନରେ ଏଯାଏ ମରାମତି ହୋଇନାହିଁ। ତେବେ ଷାଠୀ ବାଙ୍କୁଡ଼ା ନଦୀବନ୍ଧ କାହିଁକି ବାରମ୍ବାର ଧସୁଛି? ସରକାରଙ୍କ ତହବିଲରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କାହିଁକି ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ? ସେ ନେଇ ପ୍ରଶ୍ନ ଉଠିଛି।